ପାର୍ଟିର ବିଧାୟକ ଅଛନ୍ତି ପୀତାମ୍ବର ଆଚାର୍ଯ୍ୟ ମହାଶୟ, ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ଏବଂ ଭାରତୀୟ ଜନତା ପାର୍ଟିର ପ୍ୟାନେଲିଷ୍ଟ, ତାଙ୍କ ପାଖରେ ସମୀର ମହାନ୍ତି ପାର୍ଟିର ଉପାଧ୍ୟକ୍ଷ, ତାଙ୍କ ପାଖରେ ଲେଖାଶ୍ରୀ ସାମନ୍ତ ସିଂହାର, ସେ ହେଉଛନ୍ତି ପାର୍ଟିର ସମ୍ପାଦିକା। ବିଷୟଟି ହେଉଛି ଯେ ଚର୍ଚ୍ଚିତ ଏ ଯେଉଁ ଗଞ୍ଜାମ, ସେହି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ଯେଉଁ ଆଭିମୁଖ୍ୟ, ଭାରତୀୟ ଜନତା ପାର୍ଟି ଯେଉଁ ପଦକ୍ଷେପ ଗୁଡ଼ିକ ନେଇଛି ଏବଂ ସରକାରଙ୍କଠାରୁ ଯାହା ଆଶା କରୁଛି, ସେହି ପ୍ରସଙ୍ଗରେ ମୁଁ ବର୍ତ୍ତମାନ ଅନୁରୋଧ କରିବି ପୀତାମ୍ବର ଆଚାର୍ଯ୍ୟଙ୍କୁ, ସେ ତାଙ୍କ ବକ୍ତବ୍ୟ ଉପସ୍ଥାପିତ କରିବେ। ବନ୍ଧୁଗଣ, ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ପୁଣି ଥରେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ କରୁଛୁ ଏବଂ ଯେଉଁ ସମ୍ବେଦନଶୀଳ ପ୍ରଶ୍ନ ଉପରେ ଆମେ ପୂର୍ବରୁ ଦୁଇଥର ଏଠି ଏକାଠି ହୋଇଥିଲେ, ସେ ପ୍ରଶ୍ନ ଉପରେ ଆମେ ପୁଣି ତୃତୀୟ ଥର ପାଇଁ ଆଜି ଏକାଠି ହେବା ପାଇଁ ବାଧ୍ୟ ହେଲୁ ଏବଂ ଭାବୁଛୁ ଯେ ଏ ରାଜ୍ୟରେ ଆଉ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବୋଲି କିଛି ନାହିଁ। ଆପଣମାନେ ଜାଣିଥିବେ ଭାରତୀୟ ସର୍ବଭାରତୀୟ ସେବାରେ ଯେଉଁ ଅଫିସରମାନେ ଯୋଗଦାନ କରନ୍ତି ତାଙ୍କୁ ପ୍ରଥମେ ଟ୍ରେନିଂ ଦିଆଯାଇଥାଏ। ପ୍ରତ୍ୟେକ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ପୋଲିସ ସେବାର ପଦସ୍ଥ ଅଫିସର ହୁଅନ୍ତୁ ବା ଅନ୍ୟ ଯେତେଗୁଡ଼ିଏ ସର୍ବଭାରତୀୟ ସେବା ରହିଛି, ସେ କର୍ମକ୍ଷେତ୍ରକୁ ଆସିବା ପୂର୍ବରୁ ପ୍ରାୟ ପାଖାପାଖି 2 ବର୍ଷ ଟ୍ରେନିଂ ନେଇଥାନ୍ତି। ଅନେକ ବିଷୟବସ୍ତୁ ସହିତ ଅଲ୍ ଇଣ୍ଡିଆ ସର୍ଭିସ କ୍ୟାଡରରେ ଯେଉଁମାନେ କାମ କରିଥାନ୍ତି ତାଙ୍କର ଗୋଟିଏ କଣ୍ଡକ୍ଟ ରୁଲ୍ ଥାଏ, ଯାହାକୁ କୁହାଯାଏ ଅଲ୍ ଇଣ୍ଡିଆ ସର୍ଭିସେସ କଣ୍ଡକ୍ଟ ରୁଲ୍ସ 1968। ସେଥିରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି ଯେ ଏ ଯେଉଁ ସର୍ବଭାରତୀୟ ସେବାରେ ଯେଉଁମାନେ କାର୍ଯ୍ୟ କରିବେ ସେମାନେ ସାଧୁତା, ନିରପେକ୍ଷତା ଏବଂ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି କାର୍ଯ୍ୟ କରିବେ। ରାଜନୈତିକ ଦଳମାନେ ଗଣତନ୍ତ୍ରରେ ଶାସନ ବ୍ୟବସ୍ଥାକୁ ଆସିବେ ଯିବେ, କିନ୍ତୁ ଅମଲା ବା ବ୍ୟୁରୋକ୍ରାସି ବୋଲି ଆମେ ଯାହାକୁ କହିଥାଉ ଏକ୍ଜିକ୍ୟୁଟିଭ, ସେମାନେ ସେମିତି ଥାନ୍ତି। ଆମେ କହୁଛୁ ଗଞ୍ଜାମ ଏବଂ ବ୍ରହ୍ମପୁର 2ଟି ଯାକ ପୁଲିସ ଜିଲ୍ଲାରେ କାର୍ଯ୍ୟରତ ପ୍ରାୟ 1.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତୀୟ ପୁଲିସ ସେବାର ପଦସ୍ଥ ଅଫିସର ଆଶିଷ ସିଂହଙ୍କ ବାବଦରେ, ଏ ଅଫିସର ଜଣକ ବୋଧେ ଯାହା ଟ୍ରେନିଂ ସମୟରେ ଶିଖିଥିଲେ ତାକୁ ସେଇଠି ଛାଡ଼ି ଦେଇ ଆସିଲେ। ଆପଣମାନେ ଜାଣିଥିବେ ସଂସ୍କୃତରେ କୁହାଯାଏ ଯତ୍ ପଠିତମ୍ ତତ୍ ଗୁରବେ ନିବେଦିତମ୍, ଏ ଅଫିସର ଜଣକ ଯେତିକି ଶିକ୍ଷା କରିଥିଲେ ସେଇ ଟ୍ରେନିଂ ସେଣ୍ଟରରେ ଛାଡ଼ି ଦେଇ ଆସିଲେ। ତାଙ୍କର କାର୍ଯ୍ୟକଳାପକୁ ଆପଣମାନେ ଅତ୍ୟନ୍ତ ଗୁରୁତ୍ୱର ସହିତ ନିରୀକ୍ଷଣ କରୁଥିବେ। ମନେଥିବ ଗତ 21 ତାରିଖରେ ଆମେ ପ୍ରଥମେ ଅଭିଯୋଗ ଆଣିଲୁ ଯେ ଏ ଅଫିସର ଜଣକ ଶାସକ ବିଜୁ ଜନତା ଦଳର ଏଜେଣ୍ଟ ହିସାବରେ କାର୍ଯ୍ୟ କରୁଛନ୍ତି 2ଟି ଯାକ ପୁଲିସ ଜିଲ୍ଲାରେ। 3ଟି ନୃଶଂସ ହତ୍ୟାକାଣ୍ଡର
दृश्य आम आपण मान निकट को आनीलु तीनोटी जाक हत्याकांड शिकार होते भारतीय जनता पार्टी तीन जन कर्मी बोधे से मृत व्यक्ति माँ को आखिर एपर्तंत लुह सुखी नार किसी दिन पर आउ गोटे मर्डर केस घटला लक्ष्मीदत्त प्रधान छत्रपुर माँ कोहभरा कहानी जहाँकि से आपण मान निकट में वर्णना करथिले ताकू भी आमे मध्य विजुअल आपण मान निकट में देखे से जने साखी अभियुक्त नुहंती से माँ जनक जो जी निजर पुओ को हरैथिले दुई जन बीजेडी शासक बीजेडी दलर कर्मी ना उठेले जो दुई जन से जिलार दुई जन वरिष्ठ जने वर्तमान मंत्री एवं जने पूर्वतन मंत्री एवं छत्रपुर विधायक वर्तमान जी शासक विजु जनता दल तांकर सहयोगी बोली आम आपण मान निकट मध्य तथ्य दर्शाई एसपी महोदय आपण मान कि कहले से बाबद निजर प्रतिक्रिया भी देले वकिल साजी सामना को आसी विजु जनता दल जने वरिष्ठ नेता एवं कैबिनेट मंत्री श्री सूर्य नारायण पात्र एसपी को सर्टिफिकेट देले कहले बहु वर्ष पर आम एभली एक दक्ष पुलिस अफिसर जने पाइलु जे लोके राति निदेरे सोई पारुछन्ते तार प्रत्युत्तर रे आम दुई दिन परे आपण मान निकट रे तथ्य रखिलु अक्टोबर दुई तारीख रु कोड़े तारीख भितरे एई एसपी महोदय इलाका रे सातटी नृशंस हत्याकांड घटिला एई अक्टोबर मास रे तार तदंत मध्य एपर्यंत किछि अग्रगति करि नाही आपण माने देखिथिबे गत दुई दिन तले तार प्रतिक्रिया प्रदर्शन कले एसपी साहब दुई जन अभियुक्त कृष्ण नायक एवं दुर्योधन रेड्डी आमर उद्देश्य नुहे इन्वेस्टिगेशन प्रोसेस रे कौनसी प्रकार मंतव्य दबा किंबा कौनसी सिद्धांत रे उपनीत होबा आपण माने जानिथिबे जे कौनसी फौजदारी मकदमा रे पुलिस रो दंड विधान करिवार क्षमता नाही इन्वेस्टिगेशन इज ए पार्ट ऑफ द जुडिशियल प्रोसेस एवं पुलिस कर्तव्य होची अनुसंधान करी प्रकृत तथ्य को कोर्ट निकट में उपस्थापन करिवा ये एसपी महोदय फौजदारी संहिता को बोधे संपूर्ण भाव पोड़ी जली पाउंश कर देइछन्ते पाठ कम साठ बेसी दुई जन अभियुक्त को कैमेरा निकट रे ठिया कले एवं ठिया करी निज विरुद्ध रे कौन कौन अभियोग अच्छी कहिबा पई बोधे बाध्य करिथिबे एवं तांकर मुख्य उद्देश्य थिला भारतीय जनता पार्टी रो प्रवक्ता तथा गंजाम जिला रे जे प्रभारी भावे कार्य करुछंती श्रीयुक्त गोलक महापात्र तांकू किभली भावे ए अपराध रे संपृक्त करा जाई पारिबो जहां मान्यवर मंत्री सूर्य पात्र कहिले से अनुसार ए एसपी साहब तार दुई दिन परे कार्य करी देखे देले हिज मोर पॉलिटिकल हिज एक्शंस आर मोर पॉलिटिकल देन लीगल बंधुगण आपण माने जानिथिबे बैलट माध्यम रे ए दल शासन व्यवस्था को आसी
କିନ୍ତୁ ଆଜି ସାରା ରାଜ୍ୟକୁ ଶାସନ କରୁଛି ବୁଲେଟ୍ ମାଧ୍ୟମରେ। ଗଣତନ୍ତ୍ରରେ ବୁଲେଟ୍ ଠାରୁ ବ୍ୟାଲଟ୍ ହେଉଛି ଶକ୍ତିଶାଳୀ। ଦିସ୍ ଇଜ୍ ନଟ୍ ଏ ପୋଲିସ୍ ଷ୍ଟେଟ୍, ଦିସ୍ ଇଜ୍ ଏ ଡେମୋକ୍ରେସି। ଯଦି କୌଣସି ଅଭିଯୁକ୍ତଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ କିଛି ତଥ୍ୟ ଥାଏ, ସେ ତଥ୍ୟ ପ୍ରମାଣକୁ ସଂଗ୍ରହ କରି କୋର୍ଟରେ ଉପସ୍ଥାପନ କରିବା ଦାୟିତ୍ୱ ହେଉଛି ଇନ୍ଭେଷ୍ଟିଗେଟିଂ ଏଜେନ୍ସିର। କୋର୍ଟରେ ଯଦି କୌଣସି ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୁଏ, କୌଣସି ଅପରାଧରେ କୋର୍ଟ ତାଙ୍କୁ ଦୋଷୀ ବୋଲି ଗ୍ରହଣ କରେ, ସେତେବେଳେ ତାକୁ ଆପଣ କନ୍ଭିକ୍ଟ ବୋଲି ଆମେ କହିଥାଉ ଲିଗାଲ୍ ଲାଙ୍ଗୁଏଜ୍ରେ, ବଟ୍ ପ୍ରାୟର ଟୁ ଦ୍ୟାଟ୍ ହିଜ୍ ଏ ସସ୍ପେକ୍ଟେଡ୍ ଆକ୍ୟୁଜ୍। ତାଙ୍କର ଉଦ୍ଦେଶ୍ୟ ନୁହେଁ ଇନ୍ଭେଷ୍ଟିଗେସନ୍, ତାଙ୍କର ଉଦ୍ଦେଶ୍ୟ ହେଉଛି ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ନେତାଙ୍କୁ ଏକ ଅପରାଧରେ କିଭଳି ଭାବେ ସଂଶ୍ଲିଷ୍ଟ କରାଯାଇପାରିବ। ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ବନ୍ଧୁଗଣ ଭାରତୀୟ ଜନତା ପାର୍ଟି ତରଫରୁ କହି ରଖେ, ଆମେ ପୋଲିସର ନାଲି ଆଖିରେ ଡରି ନାହୁଁ। ପୋଲିସ ମାଧ୍ୟମରେ ସରକାର ବିରୋଧୀର ସ୍ୱରକୁ କେବେ ହେଲେ ଚାପି ଦେଇପାରିବ ନାହିଁ। ଡିସେନ୍ସନ୍ ଇଜ୍ ବାଉଣ୍ଡ ଟୁ ହାପେନ୍ ଇନ୍ ଡେମୋକ୍ରେସି ଆଣ୍ଡ ଏ ଡେମୋକ୍ରେଟିକାଲି ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ଇଜ୍ ବାଉଣ୍ଡ ଟୁ ରେସ୍ପେକ୍ଟ ଦି ଡିସେନ୍ସନ୍ ଇନ୍ ଏ ଡେମୋକ୍ରେସି। ଆପଣଙ୍କର ମନେଥିବ ଠିକ କେଇଭଳି ଭାବରେ 1975 ମସିହାରେ ଯେତେବେଳେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଥିଲା, ବିରୋଧୀମାନଙ୍କର ସ୍ୱରକୁ ନରମେଇ ଦେବା ପାଇଁ ସାରା ଭାରତବର୍ଷରେ ଏକ ପର୍ବ ଆରମ୍ଭ କରିଥିଲା କଂଗ୍ରେସ ଦଳ। ଲୋକେ ଜବାବ ଦେଇଥିଲେ 2 ବର୍ଷ ପରେ। ଏ ଅତ୍ୟାଚାରୀ ସରକାର ପୋଲିସ ମାଧ୍ୟମରେ ବିରୋଧୀକୁ ଚାପି ଦେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛି, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାର ଦୃଢ଼ ଜବାବ ଦେବ। ଏବଂ ଆମେ ଆଜି ଏଇଆ କହିବା ପାଇଁ ଚାହୁଁଛୁ ଆପଣମାନଙ୍କ ଜରିଆରେ, ଗୋଟିଏ ଆଲର୍ଟ ସିଟିଜେନ୍ରେ ଯେଉଁମାନେ ଏ ସରକାରର ସଫଳତାର କାହାଣୀ ଗାଇ ଏମାନେ ଶାସନକୁ ଆସିଥିଲେ, ଆଜି ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦେଇଛନ୍ତି, ତାର ଜବାବ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ନିଶ୍ଚୟ ଦେବେ। ମୋତେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏ 2 ଜଣ ଅଭିଯୁକ୍ତ ଯେତେବେଳେ ପୋଲିସ କଷ୍ଟଡିରେ ଅଛନ୍ତି, ତାଙ୍କୁ ପ୍ରେସ୍ ଆଗରେ କିଭଳି ଭାବରେ ଉପସ୍ଥାପନ କରାଗଲା। ଆପଣମାନେ ଜାଣିଥିବେ ଗୋଟିଏ କ୍ରିମିନାଲ ଇନ୍ଭେଷ୍ଟିଗେସନରେ ଯାହା ତଥ୍ୟ ଗ୍ରହଣ କରାଯାଏ ବା ସାକ୍ଷ୍ୟ ଯୋଗାଡ଼ କରାଯାଏ, ଦ୍ୟାଟ୍ ଇଜ୍ ଏ ପ୍ରପର୍ଟି ଅଫ୍ ଦି କୋର୍ଟ, ଇଟ୍ ଇଜ୍ ଏ କନ୍ଫିଡେନ୍ସିଆଲ ଡକ୍ୟୁମେଣ୍ଟ। ରାଇଟ୍ ଟୁ ଇନ୍ଫର୍ମେସନ୍ ଆକ୍ଟ ବାବଦରେ ଆପଣମାନେ ସଚେତନ ଥିବେ, ସୂଚନା ଅଧିକାର ଆଇନ ଯାହା ପ୍ରଣୟନ କରାଯାଇଥିଲା 2005 ମସିହାରେ, ସେଥିରେ ମଧ୍ୟ କୌଣସି କ୍ରିମିନାଲ ଇନ୍ଭେଷ୍ଟିଗେସନ୍ ସମ୍ପର୍କୀୟ ତଥ୍ୟକୁ ଗୁପ୍ତ ରଖାଯିବାର ବ୍ୟବସ୍ଥା ରହିଛି, ଲେଷ୍ଟ ଇଟ୍ ଉଡ୍ ଇମ୍ପେଡ୍ ଦି ପ୍ରୋସେସ୍ ଅଫ୍ ଇନ୍ଭେଷ୍ଟିଗେସନ୍। କିନ୍ତୁ ଏଏସ୍ପି ମହୋଦୟଙ୍କର ଆଇନ ପ୍ରତି ସମ୍ମାନ ନାହିଁ। ଆପଣମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣ ରାଇଟ୍ ଟୁ ଇନ୍ଫର୍ମେସନ୍ ଆକ୍ଟରେ ମାଗନ୍ତୁ ତଥ୍ୟ ଏଏସ୍ପି ମହୋଦୟଙ୍କୁ। ଯେତେଜଣ ବିଜେଡି ଶାସକ ଦଳର ବରିଷ୍ଠ ନେତାଙ୍କ ପ୍ରରୋଚନାରେ ଗଞ୍ଜାମ ଜିଲ୍ଲାରେ ଏ ପଲିଟିକାଲ ମର୍ଡର ସଂଗଠିତ ହୋଇଛି, ତାଙ୍କର କଲ୍ ରେକର୍ଡ ବର୍ତ୍ତମାନ ସୁଦ୍ଧା ସର୍ବସାଧାରଣରେ ପ୍ରକାଶ କଲେଣି କି? ଗୋଟିଏ ଫଟୋ ଆମେ ଆପଣଙ୍କୁ ଦେଖାଇଥିଲୁ, ସଞ୍ଜୟ ପାଣିଗ୍ରାହୀ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଗଞ୍ଜାମ ଜିଲ୍ଲାର, ଯିଏକି ଶାସକ ବିଜେଡି ଦଳ ସହିତ ସମ୍ପୃକ୍ତ, ବର୍ତ୍ତମାନର ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଏବଂ ଜଣେ ପୂର୍ବତନ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ, ଉଭୟଙ୍କ ସହିତ ତାଙ୍କର ଫଟୋକୁ ଆମେ ଦେଖାଇଥିଲୁ। ସେ ଆରେଷ୍ଟ ହୋଇ ବର୍ତ୍ତମାନ ଜୁଡିସିଆଲ କଷ୍ଟଡିରେ ଅଛନ୍ତି, ଦିଗପହଣ୍ଡି ଜେଲରେ ଅଛନ୍ତି। ତାଙ୍କର ସେ ଯେଉଁ ମର୍ଡର କେସ୍ରେ ସମ୍ପୃକ୍ତ, ଦିଗପହଣ୍ଡି ମର୍ଡର କେସ୍ରେ, ସେ ମର୍ଡର କେସ୍ ପରଠାରୁ ଏବଂ ପୂର୍ବଠାରୁ ଯିଏ ପାଣିଗ୍ରାହୀ ଅଭିଯୁକ୍ତ ଜଣକ ଶ୍ରୀ ପାତ୍ର ଏବଂ ପାଣିଗ୍ରାହୀଙ୍କ ସହିତ କେତେଥର ବାର୍ତ୍ତାଳାପ କରିଛନ୍ତି, ତାହାର କଲ୍ ରେକର୍ଡ ଏସ୍ପି ମହୋଦୟ ସର୍ବସାଧାରଣରେ ପ୍ରକାଶ କରିଥିଲେ କି? ତାହା ଯଦି ନ କଲେ,
ତାହେଲେ ଗୋଲକ ମହାପାତ୍ରଙ୍କ ସମ୍ପର୍କୀୟ ଯେଉଁ ସେ ତଥ୍ୟ କୋର୍ଟରେ ପ୍ରଦାନ ନ କରି ସର୍ବସାଧାରଣରେ ପ୍ରକାଶ କରୁଛନ୍ତି, ସେଥିରୁ ଏକ ରାଜନୈତିକ ଚିତ୍ର ସ୍ପଷ୍ଟ ବାରି ହେଉଛି, ଯାହା ବାବଦରେ ଆଉ ମୁଁ ଅଧିକ କିଛି କହିବା ପାଇଁ ଉଚିତ ମନେ କରୁନାହିଁ। ଆଜି ଆମେ ସେଇଥିପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ ଦେବାକୁ ଯାଇଥିଲୁ। ସ୍ପଷ୍ଟ ଭାବରେ ସେଥିରେ ରାଜ୍ୟପାଳ ମହୋଦୟ ନଥିବାରୁ ତାଙ୍କ ତରଫରୁ ତାଙ୍କର ADC ଏବଂ ଜଣେ ବରିଷ୍ଠ ଅଧିକାରୀ ସେ ମେମୋରାଣ୍ଡମକୁ ଗ୍ରହଣ କରିଛନ୍ତି। ଆମେ ସେଠି ସ୍ପଷ୍ଟ ଭାବରେ ଆମର ଅଭିଯୋଗ ଯେ ଯେତେ ଗୁଡ଼ିଏ ହିଂସାକାଣ୍ଡ ସଂଗଠିତ ହୋଇଛି ଗଞ୍ଜାମ ଜିଲ୍ଲାରେ ଏ SP ମହୋଦୟଙ୍କ କାର୍ଯ୍ୟକାଳ ଭିତରେ ଅଫେନ୍ସେସ୍ ସୁଡ୍ ବି ହ୍ୟାଣ୍ଡେଡ୍ ଓଭର ଟୁ ଆନ୍ ଇମ୍ପାର୍ସିଆଲ ଏଜେନ୍ସି ଫର୍ ଇନ୍ଭେଷ୍ଟିଗେସନ୍। ଆପଣମାନେ ଜାଣିଥିବେ ଭାରତବର୍ଷରେ ଯେତେ ଗୁଡ଼ିଏ ପଲିଟିକାଲ ମର୍ଡର ଅତୀତରେ ବି ସଂଗଠିତ ହୋଇଛି, ସେଠି ସରକାର ନିଜ ତରଫରୁ ଅନେକ କ୍ଷେତ୍ରରେ CBIକୁ ଅନୁରୋଧ କରିଥାନ୍ତି ଇନ୍ଭେଷ୍ଟିଗେସନ୍ କରିବା ପାଇଁ। ଯଦି ସରକାର କୁଣ୍ଠାବୋଧ କରନ୍ତି, ଆପଣମାନେ ଜାଣିଥିବେ କୋର୍ଟ ମଧ୍ୟ ହସ୍ତକ୍ଷେପ କରି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ CBIକୁ ଅନେକ ଗୁଡ଼ିଏ ମକଦ୍ଦମା ହସ୍ତାନ୍ତର କରିଛନ୍ତି। ଆମେ ତାକୁ ଆଖି ଆଗରେ ରଖି ଯେହେତୁ ଏ ଏସ୍ପି ଇଜ୍ କମ୍ପ୍ଲିଟଲି ବାୟାସ୍ଡ ଆଣ୍ଡ ଇଜ୍ ପଲିଟିକାଲି ମୋଟିଭେଟେଡ୍, ୱି ଡିମାଣ୍ଡେଡ୍ ଆନ୍ ଇମ୍ପାର୍ସିଆଲ ପ୍ରୁଫ୍ ଇନ୍ ଟୁ ଅଲ୍ ଦି ପଲିଟିକାଲ ମର୍ଡର୍ସ ହ୍ୱିଚ୍ ହ୍ୟାପେଣ୍ଡ ଡ୍ୟୁରିଂ ହିଜ୍ ଇନ୍କମ୍ବେନ୍ସି ଇନ୍ ଦି ଡିଷ୍ଟ୍ରିକ୍ଟ ଅଫ୍ ଗଞ୍ଜାମ। ତେଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଯେତେ ଦିନ ପର୍ଯ୍ୟନ୍ତ ଏଇ ଏସ୍ପି ଜଣକ ଦୁଇଟି ପୁଲିସ ଥିଲା, ଆପଣମାନେ ଆଶ୍ଚର୍ଯ୍ୟ ହେବା ଦରକାର, ପ୍ରଶ୍ନ କରିବା ଦରକାର ଏ ସରକାରଙ୍କ ସ୍ୱଚ୍ଛତା ବାବଦରେ ଯିଏ ଡିଣ୍ଡିମ ପିଟୁଛନ୍ତି ଆପଣମାନଙ୍କ ଆଗରେ, ଯେ ଯେମିତି ଓଡ଼ିଶା କ୍ୟାଡରରେ IPS ଅଫିସର ଆଉ ନାହାନ୍ତି, ଏ ଦୁଇଟି ଯାକ ଗଞ୍ଜାମ ଏବଂ ବ୍ରହ୍ମପୁର ଯେଉଁ ଦୁଇଟି ଅପରାଧ ପ୍ରବଣ ଜିଲ୍ଲା ହିସାବରେ ଗଣାଯାଇଥାଏ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଏସ୍ପି କରିକି ସେଠି ରଖାଯାଇଛି ଦେଢ଼ ବର୍ଷରୁ ଉର୍ଦ୍ଧ ସମୟ ଧରି। ସେଇଠି ସ୍ୱତଃ ପ୍ରଶ୍ନ ଉଠିବା ଦରକାର ଆପଣମାନଙ୍କ ଭିତରେ, ଯେ ଦିସ୍ ଏସ୍ପି ଇଜ୍ ପଲିଟିକାଲି ଓରିଏଣ୍ଟେଡ୍, ପଲିଟିକାଲି ଗାଇଡେଡ୍, ଆଣ୍ଡ ଜଷ୍ଟିସ୍ କ୍ୟାନଟ୍ ବି ଡନ୍ ଇନ୍ ଦି ହ୍ୟାଣ୍ଡସ ଅଫ୍ ସଚ୍ ଏ ବାୟାସ୍ଡ ପୋଲିସ ଅଫିସର ହୁ ଇଜ୍ ଏକ୍ସର୍ଟିଂ ପ୍ରେସର ଅପନ୍ ଦି ଜୁନିୟର ପୋଲିସ ଅଫିସର ଆଣ୍ଡ ଇଜ୍ ଟ୍ୟାମ୍ପରିଂ ୱିଥ୍ ଦି ଏଭିଡେନ୍ସ। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ଜରିଆରେ ସାରା ରାଜ୍ୟବାସୀଙ୍କୁ ନିବେଦନ କରିବା ପାଇଁ ଚାହୁଁ ଯେ ରାଜ୍ୟରେ ପୋଲିସର ନାଲିଆଖି ଆଉ ବେଶୀ ଦିନ ଚଳିବ ନାହିଁ। ଯଦି ସରକାର ଭାବୁଥାନ୍ତି ଯେ ପୋଲିସକୁ ଆୟୁଧ କରି ଆମେ ବିରୋଧୀଙ୍କର ସ୍ୱରକୁ ଚାପି ଦେବୁ, ଦ୍ୟାଟ୍ ୱିଲ୍ ନେଭର ହ୍ୟାପେନ୍। ଆଣ୍ଡ ଭାରତୀୟ ଜନତା ପାର୍ଟି ନିଜର ସମସ୍ତ ଶକ୍ତି ପ୍ରୟୋଗ କରି ଏଭଳି ଶକ୍ତି ବିରୁଦ୍ଧରେ ନିଜର ସଂଗ୍ରାମ ଜାରି ରଖିବ। ଧନ୍ୟବାଦ। ଆମେ ତାକୁ କହିଛୁ ଯେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନ୍ଭେଷ୍ଟିଗେସନ୍ ତାକୁ ଇନ୍ଭେଷ୍ଟିଗେସନ୍ କରିବା ଦରକାର। ଆପଣମାନେ ଅତୀତରେ ଅନେକ ଉଦାହରଣ ରହିଛି, ମୁଁ ଅତିରଞ୍ଜିତ କରିବାକୁ ଚାହୁଁନି। ଯେତେ ଗୁଡ଼ିଏ ରାଜନୀତିକ ହିଂସା ପ୍ରଣୋଦିତ ହତ୍ୟାକାଣ୍ଡ ଘଟିଥାଏ ଏବଂ ବଡ଼ ବଡ଼ ରାଜନୀତିକ ନେତାମାନଙ୍କର ପ୍ରୋତ୍ସାହନରେ ଇଏ ଘଟିଥାଏ, ସେଠି CBI ଯାହା ଉପରେ କି ଭାରତବର୍ଷର ସୁପ୍ରିମକୋର୍ଟ ଏବଂ ଅନେକ ଗୁଡ଼ିଏ ହାଇକୋର୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ ଆସ୍ଥା ପ୍ରକଟ କରିଛନ୍ତି ଏକ ନିରପେକ୍ଷ ତଦନ୍ତକାରୀ ସଂସ୍ଥା ହିସାବରେ, ସେ ସଂସ୍ଥାକୁ ହସ୍ତାନ୍ତର କରିବା ପାଇଁ ଆଜି ଆମେ ରାଜ୍ୟପାଳଙ୍କ ନିକଟରେ ଆବେଦନ କରିଛୁ। ବିନ୍ ଦି ହେଡ୍ ଅଫ୍ ଦି ଷ୍ଟେଟ୍ ୱି ହାଭ୍ ରିକ୍ୱେଷ୍ଟେଡ୍ ହିଜ୍ ଏକ୍ସିଲେନ୍ସି ଦି ଗଭର୍ଣ୍ଣର ଅଫ୍ ଓଡ଼ିଶା ଟୁ ଡାଇରେକ୍ଟ ହିଜ୍ ଗଭର୍ଣ୍ଣମେଣ୍ଟ ଟୁ ହ୍ୟାଣ୍ଡ ଓଭର ଅଲ୍ ଗୋଜ୍ ହିନସ୍ ମର୍ଡର କେସେସ୍ ଟୁ ଦି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନ୍ଭେଷ୍ଟିଗେସନ୍ ଫର୍ ଇନ୍ଭେଷ୍ଟିଗେସନ୍। ଆଇନର ଦ୍ୱାର ସବୁବେଳେ ଆମ ପାଇଁ ଖୋଲା। ଆଇନ ଯଦି ସରକାର ନିଜ ତରଫରୁ ଆକୁ CBIକୁ ହସ୍ତାନ୍ତର ନ କରନ୍ତି, ସେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଅଦାଲତର ଆଶ୍ରୟ ନେବାକୁ ବାଧ୍ୟ ହେବ। ସବୁ ଆଶିଷ ସିଂଙ୍କ ସମୟରେ ସେଇଟା ଫେକ୍ କି ରିଅଲ ଆପଣମାନେ ଏସ୍ପିଙ୍କୁ ପ୍ରଶ୍ନ କରନ୍ତୁ, ତାଙ୍କୁ କିଏ କ୍ଷମତା ଦେଇଛି, କେଉଁ କ୍ରିମିନାଲ ପ୍ରୋସିଜିଓର କୋର୍ଟରେ ବ୍ୟବସ୍ଥା ଅଛି
ଯେ ଜଣେ ଅଭିଯୁକ୍ତକୁ ପ୍ରେସ୍ ଆଗରେ ଠିଆ କରି ତାର ବୟାନ ବ୍ୟାଖ୍ୟା କରିବା, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ବୋଧେ ଦିସ୍ ଇଜ୍ ଫର୍ ଦି ଫର୍ଷ୍ଟ ଟାଇମ୍ ହାପେନିଂ ଇନ୍ ଦି ହିଷ୍ଟ୍ରି ଅଫ୍ କ୍ରିମିନାଲ ଜୁରିସ୍ପ୍ରୁଡେନ୍ସ। ଇଟ୍ ଇଜ୍ ଏ ପ୍ରପର୍ଟି ଅଫ୍ ଦି କୋର୍ଟ। ସେଟା ଆପଣମାନେ ଜାଣିବେ, ଯେବେ ଯିବୁ ଆପଣଙ୍କୁ ଜଣେଇକି ଯିବୁ। ବିଲକୁଲ ସ୍ୱୀକାର କରୁନୁ। ଦିଜ୍ ଆର୍ ଅଲ୍ ଫେବ୍ରିକେଟେଡ୍ ଏଭିଡେନ୍ସ। ଦି ଏସ୍ପି ହିମସେଲ୍ଫ ଇଜ୍ ପ୍ରୋଟେକ୍ଟିଂ ଦି ଅଫେଣ୍ଡର୍ସ, ହି ଇଜ୍ ଆନ୍ ଆବେଟର୍। ଆପଣମାନେ ଦେଖନ୍ତୁ ଯେତେ ଗୁଡ଼ିଏ ହିଂସାକାଣ୍ଡ ସେଠି ଘଟିଛି, ବିଜେପିର ତିନି ଜଣ ସରପଞ୍ଚ, ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ ଆଉ ଜଣେ କର୍ମୀଙ୍କୁ ହତ୍ୟା କରାଗଲା ସ୍ପଷ୍ଟ ଦିବାଲୋକରେ। ଆଜି ପର୍ଯ୍ୟନ୍ତ ତା ଭିତରୁ ଅନେକ ଯେଉଁମାନେ ଆରେଷ୍ଟ ହୋଇଛନ୍ତି ସେମାନେ ହେଉଛନ୍ତି ବିଜେଡି ଦଳର କର୍ମୀ। ତାଙ୍କର କଲ୍ ରେକର୍ଡ ଏସ୍ପି ପ୍ରକାଶ କରିଛନ୍ତି ଆପଣମାନଙ୍କ ନିକଟରେ। ଆପଣମାନେ କେବେ ପ୍ରଶ୍ନ କରିଛନ୍ତି ଯେ ତାଙ୍କୁ ଯେ ଏଇ ଯେଉଁ ବିଜେଡି ଦଳର ଶାସକ ବିଜୁ ଜନତା ଦଳର କର୍ମୀମାନେ ଆଜି ଅଭିଯୁକ୍ତ ହିସାବରେ ଆରେଷ୍ଟ ହୋଇକରି ଜେଲ୍ରେ ଅଛନ୍ତି, ତାଙ୍କର କେଉଁ କେଉଁ ପଲିଟିକାଲ ନେତାମାନଙ୍କ ସହିତ ସମ୍ପୃକ୍ତି ଅଛି, ଏ ପ୍ରଶ୍ନ ଆପଣମାନେ କରନ୍ତୁ। ଆପଣମାନଙ୍କ ଜରିଆରେ ଆପଣମାନେ ଯଦି ନ କରୁଛନ୍ତି ଆମେ କରୁଛୁ। ଯଦି ଏସ୍ପି ଲେଟ୍ ହିମ୍ ଆନ୍ସର। କୁଆଡୁ ଆସିଲା କଲ୍ ରେକର୍ଡ କିଏ ଦେବ? ଆପଣ ଯେଉଁ ଦୁଇ ଜଣ ଅଭିଯୁକ୍ତଙ୍କୁ ସେ ଠିଆ କରିଥିଲେ ପୋଲିସ କଷ୍ଟଡିରେ, ଯେତେବେଳେ ଅଭିଯୁକ୍ତ ଥାନ୍ତି ତାଙ୍କୁ ପ୍ରେସ୍ ଆଗରେ ଠିଆ ନ କଲେ କିଏ କିଏ ନେଲା ତାଙ୍କର ରେକର୍ଡ? କାହା ଆଗରେ କହିଲେ? ଆପଣମାନଙ୍କୁ ପେନ୍ ଡ୍ରାଇଭ୍ ସେ ବାଣ୍ଟିଛନ୍ତି। ପେନ୍ ଡ୍ରାଇଭ୍ ଆସିଲା କୁଆଡୁ? କେତେ ଗୁଡ଼ିଏ ଖବରକାଗଜରେ ଆମେ ଦେଖୁଥିଲୁ ଯେ ପେନ୍ ଡ୍ରାଇଭ୍ରେ ସେଇ ଯେଉଁ ଅଭିଯୁକ୍ତଙ୍କର ବୟାନକୁ ସର୍କୁଲେଟ୍ କରାଗଲା। ଏଇଥିରୁ ଆପଣଙ୍କର ଏସ୍ପିଙ୍କର ଉଦ୍ଦେଶ୍ୟ ବୁଝିପାରୁନାହାନ୍ତି ଆପଣମାନେ? ୟୁ ଆର୍ ଅଲ୍ ଅଫ୍ ୟୁ ଆର୍ ଭେରି ଏନ୍ଲାଇଟେନ୍, ଆଇ ଶୁଡ୍ ନଟ୍ ଏଜୁକେଟ୍ ୟୁ। କମନ୍ ସେନ୍ସ ସେଜ୍ ଦାଟ୍ ଦିସ୍ ଏସ୍ପି ଇଜ୍ ପାର୍ଟିସନ୍, ଦିସ୍ ଏସ୍ପି ଇଜ୍ ବାୟାସ୍ଡ, ଜଷ୍ଟିସ୍ କ୍ୟାନଟ୍ ବି ଏକ୍ସପେକ୍ଟେଡ୍ ଅଫ୍ ଏ ବାୟାସ୍ ପର୍ସନ୍। ଆଜ୍ଞା, ଓଡ଼ିଶା ବ୍ୟୁରୋକ୍ରାସିର ଏକ ଗୌରବମୟ ଇତିହାସ ରହିଛି, ଆପଣମାନେ ଜାଣିଥିବେ। ସେ ଗଞ୍ଜାମ ଜିଲ୍ଲାରେ ବି ମଧ୍ୟ ବହୁତ ଦକ୍ଷ ଆଉ ପାରଙ୍ଗମ ପୋଲିସ ଅଫିସର ଅତୀତରେ କାର୍ଯ୍ୟ କରିଛନ୍ତି, ମୁଁ କାହାର ନାଁ ବର୍ଣ୍ଣନା କରିବାକୁ ଚାହୁଁନି। କେହି କେବେ ସରକାରଙ୍କର କ୍ରୀଡ଼ନକ ସାଜି ଏଇଭଳି ଜଣେ ଗେସ୍ପିଙ୍କ ଭଳି ଆଚରଣ ପ୍ରଦର୍ଶନ କରିବାର ନମୁନା, ଏଇଟା ହେଉଛି ଗୋଟେ ବିରଳ ନମୁନା, ମୁଁ କାହା ନାଁ ନେବାକୁ ଚାହୁଁନି। ଆୱାର ଷ୍ଟେଟ୍ ହାଜ୍ ପ୍ରଡ୍ୟୁସ୍ଡ ମେନି ଏଫିସିଏଣ୍ଟ ବ୍ୟୁରୋକ୍ରାଟ୍ସ, ଯେଉଁମାନେ କି ସିବିଆଇ ଭଳି ସଂସ୍ଥାର ମଧ୍ୟ ନିର୍ଦ୍ଦେଶକ ହେଉଛନ୍ତି। ଏଠି ଯେଉଁ ପୋଲିସ ଅଫିସରମାନେ ସରକାରଙ୍କର କଥାରେ ନ ଚାଲନ୍ତି, ତାଙ୍କ ନାଁରେ ମିଥ୍ୟା ମକଦ୍ଦମା ବି କରାଯାଏ। ଆପଣମାନେ ଦେଖିଥିବେ ଜଣେ ପୋଲିସ ଡିଜିଙ୍କ ନାଁରେ ମାନେ ମକଦ୍ଦମା ବି କଲେ, ଯାହାକୁ କି ହାଇକୋର୍ଟ ପରବର୍ତ୍ତୀ ସମୟରେ ଖାରଜ କରିଥିଲେ। ଏଠି ଯେଉଁ ପୋଲିସ ଅଫିସର ଜେଲ୍କୁ କ୍ରିମିନାଲ୍କୁ ଭେଜୁଥିଲେ ତାଙ୍କୁ ଡିଜି କରାଗଲା, ଯିଏ ଦିନ ଦ୍ୱିପହରେ କେନ୍ଦ୍ରାପଡ଼ାରେ ଲାଠି ଧରିକିରି ମାନବ ଅଧିକାର ଉଲ୍ଲଂଘନ କଲେ, ବାଡ଼େଇଲେ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ, ତାଙ୍କୁ ପୁନଃଅବସ୍ଥାପିତ କରାଗଲା। ଦି ପୋଲିସ ଅଫିସର ଦୋଜ୍ ହୁ ହାଭ୍ ବିହେଭ୍ ଲାଇକ୍ କ୍ରିମିନାଲ୍ସ ଦେ ଆର୍ ବିଙ୍ଗ୍ ପ୍ରାଇଜ୍ଡ ଆଣ୍ଡ ଦି ଅନେଷ୍ଟ ଅଫିସର୍ସ ଆର୍ ସବଜେକ୍ଟେଡ୍ ଟୁ ଭିକ୍ଟିମାଇଜେସନ୍। ଦିସ୍ ଇଜ୍ ଦି ପଲିସି ଅଫ୍ ଦିସ୍ ଗଭର୍ଣ୍ଣମେଣ୍ଟ। ଥ୍ୟାଙ୍କ ୟୁ ଭେରି ମଚ୍।